ବର୍ତ୍ତମାନ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ଅନେକ ତର୍କ ବିତର୍କ ଚାଲିଛି। ଅନେକ ଜନତାଙ୍କ ପ୍ରଶ୍ନ, କ'ଣ ଏପରି ହେବା ଉଚିତ କି? ପୁଣି କିଛି କହୁଛନ୍ତି ରତ୍ନଭଣ୍ଡାରରେ କ'ଣ ଅଛି ଜାଣିବା ଦରକାର। ପୁଣି ନେତା ମନ୍ତ୍ରୀଙ୍କ ଅନୁଯାୟୀ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲିବା ନିହାତି ଦରକାର। କିନ୍ତୁ ରତ୍ନଭଣ୍ଡାର ଖୋଲିବା ଦ୍ୱାରା କାହାର ଭଲ ହେବ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପୂର୍ବରୁ ଅନେକ ଥର କୁହାଯାଇଛି। ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ତାହା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯିବ। କିନ୍ତୁ ଏହି କାମ କେବେ ହେବ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୁଧବାର କହିଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଖୋଲାଯିବା ନେଇ ବୈଠକରେ କୌଣସି ନିଷ୍ପତ୍ତି କରାଯାଇ ନାହିଁ। ଆସନ୍ତା 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଜଣେ ଏଏସ୍ଆଇ ଅଧିକାରୀ ଏ ସମ୍ପର୍କରେ ଭ୍ରାନ୍ତି ସୃଷ୍ଟି କରିଛନ୍ତି। ତାଙ୍କ ଦୋଷ ତ୍ରୁଟି ଲୁଚାଇବାକୁ ଯାଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ସମ୍ପୃକ୍ତ ଏଏସ୍ଆଇ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ରତ୍ନଭଣ୍ଡାର କେବେ ଖୋଲାଯିବ, ଏହାର ତର୍ଜମା କରି ନିଷ୍ପତ୍ତି ନିଆଯିବ। ସୂଚନା ଅନୁଯାୟୀ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ଆଜି କହିଥିଲେ, ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲାଯିବ। ତାଙ୍କ ସୂଚନା ଅନୁଯାୟୀ, କୋର୍ କମିଟି ଏବଂ ବୈଷୟିକ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରୁ ପାର୍ଶ୍ୱ କାନ୍ଥରେ କ୍ରାକ୍ ଥିବା ଜଣାଯାଇଛି। ଏହାଫଳରେ ରତ୍ନଭଣ୍ଡାର ଭିତରେ ପାଣି ପଶିଥିବ। ଅନୁଧ୍ୟାନ ପରେ ରତ୍ନଭଣ୍ଡାର ମରାମତି କରାଯିବ। ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ଯାଞ୍ଚ ପାଇଁ ଏଏସ୍ଆଇ ପକ୍ଷରୁ 14 ଜଣ ସଦସ୍ୟଙ୍କୁ କମିଟି ଗଠନ କରାଯାଇଛି। 2018 ହୋଇଥିବା ଯାଞ୍ଚର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାର ବାହାର ଏବଂ ଭିତର ଯାହା କିଛି ସମସ୍ୟା ରହିଛି, ତାକୁ ମରାମତି କରାଯିବା ସହ ରତ୍ନଭଣ୍ଡାର ଭିତରେ ଥିବା ସୁନା ଅଳଙ୍କାର ଗଣତି କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପଶାୟତ କମିଟିର ଉପସ୍ଥିତିରେ ଏଏସ୍ଆଇ ଟିମ୍ 8 ଦିନ ଧରି 8 ଦିନ ଭିତରେ ଏହି କାର୍ଯ୍ୟକୁ ସମାପ୍ତ କରିବାକୁ ଚେଷ୍ଟା କରିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।